श्री सुदशा व्रत कथा। बंदई परम लक्ष्मी जगत तारिणी, समुद्र मंथनु जात होइलु तु पुणी, तेणु करी नाम हेला लक्ष्मी नारायणी। विष्णुक घरणी मागटुक मलिनी, एथु अनंतरे दिने मंत समये, नारद महर्षि इंद्र भुवने विजये, षड्वर्ष इंद्र पाद पूजा कले, बसिबा निमन्ते दिव्य आसने कदेले। इंद्र उवाच केवल व्रत कले केवल फल पाए, घरणी पुत्र दुहिता के मंत मिलई, एहा मते संख्य पीण कहिबा गोसाई, तब मुख शुणिले प्रतेजीवी मोहि। नारद उवाच शुणाय देवेन्द्र सेहि व्रतर महिमा, जहिरे संतोष हन्ति महालक्ष्मी उमा। मर्त्य मंडल रे तार बंती नगर, तहि विष्णु कर बोली अटे द्विजवर। ताहार भारी नाम अटे लक्ष्मीवती, से ब्राह्मणी लक्ष्मी व्रत सर्वदा करन्ति। लक्ष्मीकर दया तेणु हेला ता उपरे, अचला संपत्ति भोग करे मंचपुरे। एथु अनंतरे इंद्र शुण मन देई, लक्ष्मीकर व्रत तोते कहिबा बुझाई। माघ मास शुक्ल पक्ष दशमी गुरुवार, श्री सुदशा व्रत गोटी पड़े से दिनर। सेही दिन ब्राह्मणी जे प्रभात उठिला, एक वर्ण गाईर जे गोबर आनिला। सुसंच करी घर दुआर लिपिला, नदीरे स्नान करिण घरकु आइला। तंडुल बाटिण छोटिया भरण कला, परमा लक्ष्मीଙ୍କୁ सेही सुमरणा कला। 10 वर्ण मुरुजरे पितुळा लिपिला, 10 जेपा खुड़ा करी पद्मे के लेखिला। तहिर उपरे पूर्ण घट के स्थापिला, घटर उपरे च्युत डालक थोइला। नारिकेल एक गोटी घट परे देले, 10 मुखी दीपावली जागर जालिले। 10 खिया धड़ा सूत्रे व्रत को भांगिले, गौरी नामेण बेत पाखरे थोइले। 10 मुष्टि तंडुल से घट पाखे देले, बदरी फल गोटिए गोटिए जे देले। उपरे चंद्राताप चांदुआ टाणिले, 10 मेंचा हळदी से पूर्ण कुंभ देले। सिंदूर कच्वल नीली घट परे देले, श्री परमा लक्ष्मी को जे सुमरणा कले। छेना पणा कदली जे सरघृत देले, 10 गोटी मंडा देई आगरे थोइले। कर्पूर रे युक्त करी आनिण बाढ़िले, नैवेद्य देई पुणी कथा जे शुणिले। श्री महालक्ष्मी की से सुमरणा कले, लक्ष्मी 10 नाम धरी व्रते गंठी देले। प्रथम गंठीर नाम लक्ष्मी नारायणी, द्वितीय गंठीर नाम हेला कमलिनी, तृतीय गंठीर नाम श्रीहरिଙ୍କ प्रिया, चतुर्थ गंठीर नाम अटे पद्मालया,
पंचम गंठीर नाम अटई कमला षष्ठ गंठीर नामटी होइला चंचला सप्तम गंठीर नाम अटे विघ्न सेनी अष्टम गंठीर नाम सिंधुर दुल्लणी नवम गंठीर नाम दुर्गति नासिनी दशम गंठीर नाम विष्णु पाटराणी दश नाम धरिण से व्रत गंठी देले लक्ष्मी नारायणी बोली मने सुमरिले सूर्य को जे अर्घ्य देई वंदापना कले नदीरु जे पानी तुम्हे आनिबाकु गले व्रत हस्तरु खसाई जलरे रखिले जल भितरे जाइण ब्राह्मणी पशिले मांस मेंचा प्राय पाट वस्त्र दिशुथिला चिल पक्षी झांपी नेई बेगे घेनी गला से ब्राह्मणी जल घेनी कूलकु आइला व्रत न देखिण सेहु विस्मय होइला चारि दिगकु ब्राह्मणी निरेखी चाहिला देखिला से व्रत चिल घेनी जाउथिला चिल पछे पछे से ब्राह्मणी गोड़ाइला से चिल जाइण एक बनस्ते पशिला व्रत न पाई ब्राह्मणी विकले कांदिला चिल पक्षी बनस्ते अदृश्य होई गला एथु अनंतरे इंद्र शुण हे बोइले मृगया विनोदे नळ बनस्तकु गले ब्राह्मणी रोदन राजा कर्णे जे शुणिले ए बनस्ते के कांदुछे बोली न बोइले सैनिक सखा घेनी राजा विजे कले ब्राह्मणी पाखरे जाई प्रवेश होइले ब्राह्मणी को देखि राजा विस्मय होइले कि निमंते कांदु अछु बोली न बोइले एहा शुणी ब्राह्मणी जे राजांकु कहई मोहर दुख को बाबू पारिब कि फेई नळ राजा बोइले हे जे दुख तोहर मो आगे कहिले ताहा करिबई दूर एहा शुणी ब्राह्मणी जे बोलई उत्तर सत्य कर तुम्हे राजा कहिबि मोर ब्राह्मणीर वाक्य शुणी राजा सत्य कले जाहा तुम्हे माग ताहा देबई बोइले एहा शुणी ब्राह्मणी जे हरस होइला मोहर सुदशा व्रत चिल घेनी गला तुम्हर जे महादेई व्रत करुछन्ति सेहि व्रत गोटी मोते देव नृपति एहा शुणी महाराजा सनमत कले ब्राह्मणी को घेनी निज राज्ये चली गले ब्राह्मणी को सिंह द्वारे बसाई नृपति अंतपुर को गमन कले कहतड़ती रानी को जाइण नळ राजा जे कहिले आम्भंकु एक मागुणी देव कि बोइले एहा शुणी महाराणी स्तब्ध होई गले आम्भंकु किए मिलिब देवई बोइले नळ राजा बोइले गो सत्य एबे कर तेबे मु कहिबि सेना मागुणी मोहर एहा शुणी महादेई सत्य वाक्य कले जे इच्छा तुम्हर राजा माग बोइले
सत्य वाक्य शुणी राजा बोइले उत्तर श्री सुदशा व्रत गोटी दिय गो तुम्भर। एहा शुणी महाराणी विस्मय होइले श्री सुदशा व्रत देवानु हई बोइले। एही व्रत गोटी अन्यकु जे न दियन्ति व्रत देले कंधरु जे लक्ष्मी छाड़ी जान्ति। दरिद्र भिक्षुक व्याधि मंत से होई लक्ष्मी व्रत एहा देई न पारई। जंजाल करिण राजा पुनश्च मागिले हस्तरु खसाई व्रत राजा करे देले। व्रत पाई महाराजा बेगे चली गले ब्राह्मणी हस्तरे व्रत नेण जे देले। व्रत पाई ब्राह्मणी जे आनंद होइला राजांकु आशीष करी निज पुरे गला। से व्रत नेला कंचा दुग्धरे धोइला 10 गोटी मंडा करी पानी छड़ाइला। आपणा हस्तरे नेई व्रतकु बांधिला पारण करी ब्राह्मणी आनंदे रहिला। नारदंकु चाहि इंद्र पुणी पूछा कले नळ राजांकर किस होइला बोइले। नारद बोइले शुण इंद्र मन देई नळ राजांक विपत्ति तते देवा कही। चरी जीवा गोरु आउ घरकु नइले पुतिलार धन सबु बासुकी हरिले। धान चाउल तो सबु बसी जे खाइले शत्रु आसीण राज्ୟରେ उपगत हेले। राजा राणी अन्न वस्त्र किछि न पाइले राजांकु रात्रे काल पुरुष डाकिले। राज्य छाड़ी करी राजा पलायिण जा राज्ये थिले निश्चय मरिबु नृपना। एहा शुणी नळ राजा चेतीर्ण उठिले महादेई पासे जाई सकल कहिले। चाल तुम्भ पिता घर जीवा हे बोइले। एहा शुणी महादेई सनमत कले सभा चंद्र कुमार को हकारी आनिले। गृह को छाड़िण विजे राजा राणी कले प्रथमरे जाई एक पोखरी देखिले। एठारे स्नान राणी करिबा बोइले। एठारे स्नान करी जे किस करिबा पाखरे तो किछि नाही कण खाइबा। एहा कही राजा राणी जलरे पशिले 4टी गड़िता माछ धरिण आनिले। एही माछ पोड़ी राणी रखिथाओ नेई पाखे अछि ग्रामे भिक्षा मागिण आणई। एहा कही महाराजा विजे करी गले विष्णुकर पंडा घरे प्रवेश होइले। आम्भंकु भोजन किछि देव कि बोइले। एहा शुणी ब्राह्मणी जे अन्न आनी देले हरस होई राजा लेउटी आइले। गृहे पत्नी घरे अन्न दान को थोइले। झांप देई काक पक्षी दान घेनी गला तले पड़ी अन्न माटी धूली होई गला। विरस होइण राजा सेठारु आसिले। एहा देखि महाराणी संभीभूत हेले। जेउ माछ पोड़ी राणी रखिथिले नेई सेही माछ जीव पाई जळे गले डेई। आचंबित होई राणी कले क्रंदन
ପାଶେ ଆସି ମହାରାଜା ମିଳିଲେ ବହନ। ମହାରାଣୀ ବୋଲେ ଲକ୍ଷ୍ମୀ ଛାଡ଼ିଲେ ଆମ୍ଭକୁ, ପୋଡ଼ା ମାଛ ଜୀବ ପାଇ ଡେଇଁଲେ ଜଳକୁ। ଏହା ଦେଖି ମହାରାଜା ବିସ୍ମୟ ହୋଇଲେ, ଚାଲ ଏଠା ବରୁ ରାଜା ବୋଲିଣ ବୋଇଲେ। ଏତେ କହି ରାଜା ରାଣୀ ବିଜେ କରି ଗଲେ, ବନସ୍ତ ଭିତରେ ଏକ ଦ୍ୱୀପ ଯେ ଦେଖିଲେ। ସଭାଚନ୍ଦ୍ର କୁମରକୁ କୋଳରେ ଧଇଲେ, ନଦୀ ପାର ହୋଇ ରାଜା ରାଣୀ ଯାଉଥିଲେ। ଏମନ୍ତ ସମୟେ ଏକ କୁମ୍ଭୀର ମିଳିଲା, ସଭାଚନ୍ଦ୍ର କୁମରକୁ ତଡ଼ତି ଗିଳିଲା। ଏହା ଦେଖି ରାଜା ରାଣୀ ବେଗେ ପଳାଇଲେ, କାନ୍ଦି କାନ୍ଦି ଯାଇଣ ଯେ ବନସ୍ତେ ପଶିଲେ। ଭଙ୍ଗା ମନ୍ଦିର ଗୋଟାଏ ସେଠାରେ ଦେଖିଲେ, ରାଜା ରାଣୀ ସେ ମନ୍ଦିର ଭିତରେ ରହିଲେ। ଅଳଙ୍କାର ଖୋଲି ରାଣୀ ଅଞ୍ଚଳେ ବାନ୍ଧିଲେ, ସେହିଠାରେ ରାଜା ରାଣୀ କ୍ରମେ ନିଦ୍ରା ଗଲେ। ସେ ମନ୍ଦିର କାନ୍ଥେ ଚିତ୍ର ମୟୂର ଯେ ଥିଲା, ରାଣୀ ଅଳଙ୍କାର ମାନ ସବୁ ଗିଳି ଦେଲା। ରାଣୀଙ୍କ ନୟନେ କାଳ ନିଦ୍ରା ଯେ ଘାରିଲା, ରାଣୀଙ୍କୁ ଛାଡ଼ି ରାଜା ତହୁଁ ପଳାଇଲା। ସେଠା ବରୁ ନଳ ରାଜା ଭ୍ରମି ଭ୍ରମି ଗଲା, ଭୀମ ରାଜା ରାଜ୍ୟେ ଯାଇ ପ୍ରବେଶ ହୋଇଲା। ଭୀମ ରାଜା ଗରେ ସେ ଜଣାଇବେ ଯାଇ, ଆମ୍ଭଙ୍କୁ ରଖ ହେ ରାଜା କିଛି ପଣ ଦେଇ। କେଉଁ ଦେଶେ ଘର ପୁଣି କେଉଁ ଜାତି ଶୁଣ, କେଉଁ କେଉଁ ବିଦ୍ୟାମାନ କରିଛ ସାଧନ। ନଳ ରାଜାଙ୍କର ସୁପକାର ଥିଲି ମୁଇଁ, ଗୌରୀ ସୌରୀ ବିଧି ରାନ୍ଧଣା ଜାଣଇ। ଏହା ଶୁଣି ଭୀମ ରାଜା ହରସ ହୋଇଲେ, ଆମ୍ଭ ସୁପକାର ହୋଇ ଖାଅ ବୋଇଲେ। ଆଜ୍ଞା ପାଇ ନଳ ରାଜା ସନମତ କଲେ, ରୋଷେଇ ଶାଳରେ ଯାଇ ପ୍ରବେଶ ହୋଇଲେ। ରାତ୍ର ପାହିଲାରୁ ରାଣୀ ନିଦ୍ରାରୁ ଉଠିଲେ, ରାଜାଙ୍କୁ ନ ଦେଖି ରାଣୀ ଡାକ ଚାରି ଦେଲେ। ତାହାଙ୍କୁ ନ ପାଇ ରାଣୀ କାନ୍ଦି କାନ୍ଦି ଗଲା, ଛନ୍ନ ଛନ୍ନ ହୋଇ ସେ ସ୍ଥାନରୁ ଚଳିଗଲା। ବାଟରେ ପଚାରି ପଚାରିଣ ଗଲା, ଭୀମ ରାଜା ରାଜ୍ୟେ ଯାଇ ପ୍ରବେଶ ହୋଇଲା। ଭୀମସେନ ଅନ୍ତପୁରେ ଯାଇଣ ମିଳିଲା, ଲକ୍ଷ୍ମୀଙ୍କ ମାୟାରୁ ନିଜ ମାତା ନ ଚିହ୍ନିଲା। ଦମୟନ୍ତୀ କହନ୍ତି ଯେ ମହାଦେଇ ପାଶ, ଭାତ ଲୁଗା ଦେଇ ରଖ ତୁମ୍ଭର ଉଆସ। ନଳ ରାଜାଙ୍କର ଦାସୀ ହୋଇଥିଲି ମୁହିଁ, କର୍ମ ଅଭାଗ୍ୟରୁ ମୁହିଁ ସେଠାରୁ ଆସଇ। ଏହା ଶୁଣି ମହାଦେଇ ହରସ ହୋଇଲେ, ଆମ୍ଭ ଅନ୍ତପୁରେ ଦାସୀ ହୋଇଥାଅ ଭଲେ। ଏହା ଶୁଣି ଦମୟନ୍ତୀ ସମ୍ମତି କଲେ, ନଳ ଦମୟନ୍ତୀ ଦୁହେଁ ସେଠାରେ ରହିଲେ। ଏଥୁ ଅନନ୍ତରେ ଶୁଣ ଇନ୍ଦ୍ର ମନ ଦେଇ, ନଳ ରାଜାଙ୍କର ଶୁଭ ବାର୍ତ୍ତା ଦେବା କହି। ଭାଦ୍ର ମାସ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର, ଶ୍ରୀ ସୁଦଶା ବ୍ରତ ଗୋଟି ପଡ଼େ ସେ ଦିନର। ପାଟ ଜ୍ୟୋତି ସଜାଇ ରାଜାଙ୍କୁ କହିଲା, କାଲିଠୁ ସୁଦଶା ବ୍ରତ ପଡୁଛି ବୋଇଲା। ଜ୍ୟୋତିଷଙ୍କୁ ଧନ ରତ୍ନ ଦେଇ ବିଦା କଲା, ଦାସୀ ମାନଙ୍କୁ ଡାକିଣ ବୁଝାଇ କହିଲା। ପ୍ରଭାତରୁ ଉଠି ଦାସୀ ମାନେ ଚଳିଗଲେ, ଏକ ବର୍ଣ୍ଣ ଗାଈର ସେ ଗୋବର ଆଣିଲେ। ସୁସଞ୍ଚ କରିଣ ଘର ଦୁଆର ଲିପିଲେ, ନଦୀରେ ସ୍ନାନ କରିଣ ଘରକୁ ଆଇଲେ। ତଣ୍ଡୁଳ ବାଟିଣ ଶୁଣ୍ଠି ଆଳପଣା ଦେଲେ, ଏହା ଦେଖି ଦମୟନ୍ତୀ ରାଣୀଙ୍କୁ କହିଲେ, ମହାରାଣୀ ମୋ ପ୍ରତି ଯଦି ଦୟା ହେବ,
ଓଷାର ଉପକରଣ ଯେବେ ମୋତେ ଦେବ, ତ୍ରିଶୁଦଶା ବ୍ରତଟିକୁ କରନ୍ତି କହିଲେ। ଏହା ଶୁଣି ମହାଦେଇ ସନ୍ତୋଷ ହୋଇଲେ। ବ୍ରତ ଯେବେ କର ତୁମ୍ଭେ କର ବୋଇଲେ, ଦମୟନ୍ତୀ ଶୀଘ୍ର ସ୍ନାନ ସାରି ନ ଆସିଲେ। ଅତି ଯତନରେ ନେଇ ଘଟିକେ ସ୍ଥାପିଲେ, ହଳଦୀ ଚନ୍ଦନ ନେଇ ଘଟ ପରେ ଦେଲେ। ଚ୍ୟୁତ ଡାଳ ଦେଇ ଦୀପମାନ ଲଗାଇଲେ, ଧୂପ ଦୀପ ନୈବେଦ୍ୟ ଯେ ଗନ୍ଧ ପୁଷ୍ପ ଦେଲେ। ପୁରମଣ୍ଡା 10 ଗୋଟି ଆଗରେ ଥୋଇଲେ, ମହାଲକ୍ଷ୍ମୀଙ୍କୁ ସୁମରି ସେଠାରେ ବସିଲେ। ଲକ୍ଷ୍ମୀ 10 ନାମ ଧରି ବ୍ରତେ ଗଣ୍ଠି ଦେଲେ, ଆସ ଆସ ମହାଲକ୍ଷ୍ମୀ ଦୁତେ ସୁମରିଲେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀହରି ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମ ଯେ ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଧୁର ଦୁଲ୍ଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଲକ୍ଷ୍ମୀ 10 ନାମ ଧରି ବ୍ରତେ ଗଣ୍ଠି ଦେଲେ, ପରମା ଲକ୍ଷ୍ମୀଙ୍କୁ ମନେ ସୁମରଣା କଲେ। ଭୋଗରୁ ଲକ୍ଷ୍ମୀ ମୋତେ ଅନୁଗ୍ରହ ହେଉ, ପୁତ୍ର ଗେରସ୍ତ ବର ରାଜ ପ୍ରାପ୍ତି ହେଉ। ଏସନ ଭାବନା କରି ମନେ ସୁମରିଲେ, ପ୍ରସନ୍ନ ହୋଇଣ ଲକ୍ଷ୍ମୀ ରାଣୀଙ୍କୁ କହିଲେ। ଯାଅ ତୋର ପୁଅ ସ୍ୱାମୀ ପ୍ରାପତ ହୋଇବେ, ତୋର ହସ୍ତେ ଶତ୍ରୁମାନେ ନିପାତ ହୋଇବେ। ନଳ ରାଜାଙ୍କୁ ଲକ୍ଷ୍ମୀ ସନ୍ତୋଷ ହୋଇଲେ, ଏଣେ ନଳ ରାଜାଙ୍କର ମନ୍ତ୍ରୀ ବିଚାରିଲେ। ଆମ୍ଭର ଯେ ମହାରାଜା କେଣେ ଚଳି ଗଲେ, ରାଜ୍ୟରେ କାହାକୁ ରାଜା କରିବା ବୋଇଲେ। ଏହା ଶୁଣି କେହି ବୋଲେ ହେବି ମୁଁ ରାଜନ, ଆଉ ବୋଲେ ମୁହିଁ ହେବି ପରାନୃପରାଣ। ଏହିପରି ପରସ୍ପରେ କରିଲେ କଗୋଳ, ତହିଁ ସୁବୁଦ୍ଧି ନାମରେ ଥିଲା ମନ୍ତ୍ରୀ ବର। ମନ୍ତ୍ରୀ କହେ ଆମ୍ଭ ରାଜା କେଉଁଠାରେ ଛନ୍ତି, ଆଉ ଜଣେ କେଉଁ ପରି ହୋଇବ ନୃପତି। ମନ୍ତ୍ରୀ ବୋଇଲେ ଶୁଣ ସର୍ବେ ମୋ ବିଚାର, ପାଟ ହସ୍ତିକୁ ମଣ୍ଡିଣ ଛାଡ଼ି ଯା ସତ୍ୱର। ସୁବର୍ଣ୍ଣ କଳସେ ଗଙ୍ଗା ଜଳ ଶିରେ ଦେଇ, ଛାଡ଼ି ଦେବା ଯାହା ପରେ ଢାଳିବ ଯେ ସେହି, ତାହାକୁ ରାଜ୍ୟରେ ରାଜା କରିବାଟି ଜାଣ। ପାଟ ହସ୍ତି ମଣ୍ଡି ଛାଡ଼ି ଦେଲେ ତତକ୍ଷଣ, ମନ୍ତ୍ରୀ ପୁରୋହିତ ସହ ସକଳ ଚଳିଲେ। ରାଜ୍ୟର ପରଜା ବୃନ୍ଦ ସର୍ବେ ଘୋଡ଼ାଇଲେ, ନିଜ ଇଚ୍ଛା ମତେ ହସ୍ତି ଦ୍ରୁତ ଗ୍ରାମୀ ହୋଇ। ଭୀମ ରାଜା ରାଜେ ପ୍ରବେଶିଲେ ହସ୍ତି ଯାଇ, ପାଟ ହସ୍ତି ଯାଇ ନଳ ରାଜାଙ୍କୁ ଭେଟିଲା। ସୁବର୍ଣ୍ଣ କଳସ ଜଳ ଶିରରେ ଢାଳିଲା, ରାଜାଙ୍କୁ ନୀଣ ହସ୍ତି ପୃଷ୍ଠେ ବସାଇଲେ। ଜୟ ନଳ ରାଜା ବୋଲି ଉଚ୍ଚେ ଡାକ ଦେଲେ, ଶ୍ରୀନଗରରେ ନର ନାରୀ ମାନେ ଦେଖୁଥିଲେ।
ରାଜାଙ୍କ ଅଗ୍ରତେ ଯାଇ ସମସ୍ତ କହିଲେ, ଗୁପ୍ତେ ନଳ ରାଜା ସୁପକାର ପଣିଥିଲେ। ଏଠି ଥିବା ଯାଏ ତା କେହି ନ ଚିହ୍ନିଲେ। ତାଙ୍କ ରାଜ୍ୟ ପାତ୍ର ମନ୍ତ୍ରୀ ସମସ୍ତେ ଅଇଲେ, ନଳ ରାଜାଙ୍କୁ ହସ୍ତୀର ପୃଷ୍ଠେ ବସାଇଲେ। ଏହା ଶୁଣି ଭୀମ ରାଜା ହରଷ ହୋଇଲେ, ନଳ ରାଜାଙ୍କୁ ଗୌରବ କରି ଘେନି ଗଲେ। ଅନ୍ତପୁରେ ଦମୟନ୍ତୀ ରାଣୀଙ୍କୁ ଚିହ୍ନିଲେ, ଏତ ଆମ ଦମୟନ୍ତୀ ଦୁହିତା ବୋଇଲେ। କି ନିମନ୍ତେ ଆସି ଏଥି ଗୁପତେ ରହିଲେ, କି ନିମନ୍ତେ ବିରୂପ ରୂପ ହୋଇଥିଲେ। ଦମୟନ୍ତୀ ଏହା ପୁଣି ବୁଝାଇ କହିଲେ, ଲକ୍ଷ୍ମୀ ଦ୍ରୋହ କରିବାରୁ ରାଜ୍ୟ ତଡ଼ାଇଲେ। ବନସ୍ତ ମଧ୍ୟରେ ସଭା ଚନ୍ଦ୍ରକୁ ହରାଇ, ମୋତେ ଛାଡ଼ି କରି ରାଜା ଗଲେ କପଳାଇ। ଏହା ଶୁଣି ମହାଦେଇ ରାଜାଙ୍କୁ କହନ୍ତି, ଆମ୍ଭ ଗୃହେ ଦମୟନ୍ତୀ ଝିଅ ରହିଛନ୍ତି। ଭୀମ ରାଜା କହନ୍ତି, ନଳ ଆସିଛନ୍ତି। ଏହା ଦେଖି ରାଜା ରାଣୀ ହରଷ ହୁଅନ୍ତି। ଦମୟନ୍ତୀଙ୍କୁ ଧରିଣ ନଳ ପାଶେ ଗଲେ, ଦମୟନ୍ତୀଙ୍କୁ ଦେଖିଣ ନଳ ଖୁସି ହେଲେ। ରାଜା ରାଣୀଙ୍କ ପାଦ ତଳେ ପଡ଼ିଲେ, ମନ ବାଞ୍ଛା ପୂର୍ଣ୍ଣ ହେଉ ବୋଲିଣ ବୋଇଲେ। କିଛି ଦିନ ନଳ ପୁଣି ସେଠାରେ ରହିଲେ, ଏହା ଦେଖି ରାଜା ରାଣୀ ହରଷ ହୋଇଲେ। ରାଜାଙ୍କ ଅଗ୍ରତେ ଯାଇ ନଳ ଜଣାଇଲେ, ନିଜ ରାଜ୍ୟ ଯିବୁ ଆମ୍ଭେ ଆଜ୍ଞା ଦିଅ ଭଲେ। ବିଧି ମତେ ସମ୍ମାନ ନଳ ରାଜାଙ୍କୁ ଯେ କଲେ, ପାଟ ପୀତାମ୍ବର ରାଜା ଯେ ପିନ୍ଧାଇଲେ। ନାନା ଅଳଙ୍କାର ଦେଇ ଭୂଷଣ କରିଲେ, ବିନୟ ହୋଇଣ ରାଣୀ ମାତାଙ୍କୁ କହିଲେ। ଦୟା ରଖିବ ପିତା ମାତାଙ୍କୁ କହିଲେ, ଆଶିଷ କଲ୍ୟାଣ କରି ବିନୟ ହୋଇଲେ। ରତ୍ନ ହାନ୍ଦୋଳରେ ନେଇ ବିଜେ କରାଇଲେ, ବିନୟ ହୋଇଣ ରାଣୀ ଦାସୀଙ୍କୁ କହିଲେ। ଏହି ସ୍ନେହ ସଦା ରଖିଥିବ ପ୍ରଜା ମାନେ, ବିଦାୟ ଦିଅ ଯାଉଛି ନିଜ କର୍ମ ସ୍ଥାନେ। ଶୁଭ ବେଳେ ରାଜା ରାଣୀ ରାଜ୍ୟକୁ ଗମିଲେ, ପାତ୍ର ମନ୍ତ୍ରୀ ସର୍ବେ ସଙ୍ଗେ ସଙ୍ଗେ ଗୋଡ଼ାଇଲେ। ଶଙ୍ଖ ଶବଦରେ ରାଜ୍ୟ ରାଜ୍ୟ କମ୍ପାଇଲେ, ଶୁଭ ଅନୁକୂଳ ଧରି ବାହାର ହୋଇଲେ। କିଛି ଦୂର ଗଲା ପରେ ମନ୍ଦିରେ ଭେଟିଲେ, ଜୟ ଶଙ୍ଖ ବୀର ଶବ୍ଦ ତୁରୀ ବଜାଇଲେ। ଯେଉଁ ମୟୂରଟି ରାଣୀ ମାଳା ଗିଳିଥିଲା, ରାଜା ରାଣୀଙ୍କୁ ଚିହ୍ନିଣ ଉଦ୍ଗାରିଣ ଦେଲା। ଅଳଙ୍କାର ପାଇ ରାଣୀ ହରଷ ହୋଇଲେ, ସୁରଦେବ ରାଣୀ ସାପ ମୁକ୍ତ ହୋଇ ଗଲେ। ଏଠାବରୁ ପାତ୍ର ମନ୍ତ୍ରୀ ମାନେ ବିଦା କଲେ, ତୁମ୍ଭେ ମାନେ ଯାଅ ଭଲେ ଆମ୍ଭେ ଯିବୁ ଭଲେ। ସେଠାରୁ ପାତ୍ର ମନ୍ତ୍ରୀ ବିଦାୟ ହୋଇଲେ, ରାଜା ରାଣୀ ବହୁତ ଆଶିଷ ବାଞ୍ଚି ଦେଲେ। ହସ୍ତୀ ପୃଷ୍ଠେ ବସି ରାଜା ରାଣୀ ଚାଲି ଗଲେ, ବନସ୍ତ କନ୍ଦରେ ନଦୀ ନିକଟେ ମିଳିଲେ। ଶଙ୍ଖ ଧ୍ୱନି ଶବଦରେ ନଦୀ କମ୍ପି ଗଲା, ଶବ୍ଦ ଶୁଣିଣ କୁମ୍ଭୀର ତଡ଼ିତ ଆସିଲା। ସଙ୍ଗେ ସଙ୍ଗେ ସଭାଚନ୍ଦ୍ର ଉଦଗାରି ଦେଲା, ଏ ଜନ୍ମରୁ ମୋତେ ମୁକ୍ତ କରନ୍ତୁ ବୋଇଲା। ପୁତ୍ରକୁ ପାଇଣ ରାଣୀ ହରଷ ହୋଇଲେ, ଶୁଭଦେବ ରାଜ୍ୟ ତାକୁ ମୁକ୍ତ ହୁଅ ଭଲେ।
ସଭାଚନ୍ଦ୍ରକୁ ନେଣ କୋଳେ ବସାଇଲେ, ସେଠାରୁ ରାଜା ରାଣୀ ସୁଧରେ ଚଳିଲେ। ମହାଲକ୍ଷ୍ମୀ ନଳକୁ ଯେ ସୁଦୟା କରିଲେ, ବେତାଳ ମାନଙ୍କୁ ଡାକି ତହୁଁ ଆଜ୍ଞା ଦେଲେ। ରାଜାର ଭଣ୍ଡାର ସର୍ବ ପୂର୍ଣ୍ଣ କରି ଆସ, ପୂର୍ଣ୍ଣ କରି ଆସି କହିବଟି ବସ। ଏହା ଶୁଣି ବେତାଳ ଯେ ଶୀଘ୍ର ଚଳି ଗଲେ, ନଳ ରାଜାଙ୍କ ଭଣ୍ଡାର ସମ୍ପୂର୍ଣ୍ଣ କରିଲେ। ଲେଉଟିଣ ଆସି ଲକ୍ଷ୍ମୀ ପାଖେ ଜଣାଇଲେ, ଭଣ୍ଡାର ପୂର୍ଣ୍ଣ ଶୁଣିଣ ସନ୍ତୋଷ ହୋଇଲେ। ଏ ସମୟେ ନଳ ରାଜା ରାଜ୍ୟ ପହଞ୍ଚିଲେ, ସିଂହଦର ଯେ ପହଞ୍ଚି ହରସ ହୋଇଲେ। ରାଜା ରାଣୀ ପାତ୍ର ମନ୍ତ୍ରୀ ଦେଖି ଧାଇଁ ଗଲେ, ସମାରୋହେ ପାଦ ତଳେ ସର୍ବେ ଲେଉଟିଲେ। ଉଠ ସର୍ବ ରାଜା ରାଣୀ ଏମନ୍ତ କହିଲେ, ଯେ ଯାହାର କାର୍ଯ୍ୟକ୍ରମେ ସର୍ବେ ଲିପ୍ତ ହେଲେ। ଅଭିଷେକର ଯୋଗାଡ଼ ମନ୍ତ୍ରୀ କରାଇଲେ, ଶୁଭ ବେଳେ ରାଜା ରାଣୀ ଅଭିଷେକ ହେଲେ। ବାଦ୍ୟ ଶବଦରେ ରାଜ୍ୟ ଆନନ୍ଦ ଲଭିଲେ, ନଗର ବୁଲି ବୁଲି ରାଜା ବହୁ ଧନ ଦେଲେ। ଆନନ୍ଦ ହୋଇଣ ରାଜା ପ୍ରଜାଙ୍କୁ ପାଳିଲେ, ରାଜା ପ୍ରଜା ଆନନ୍ଦରେ ସନ୍ତୋଷ ଲଭିଲେ। ଏହାପରେ ଶ୍ରୀ ସୁଦଶା ବ୍ରତ ହିଁ ପଡ଼ିଲା, ବ୍ରତ କରିବାକୁ ରାଣୀ ରାଜାଙ୍କୁ କହିଲା। ଏମନ୍ତ ଏ ବ୍ରତ ବୋଲି ଇନ୍ଦ୍ରଙ୍କୁ କହନ୍ତେ, ଇନ୍ଦ୍ର ସହିତରେ ସଚି ବ୍ରତ କରନ୍ତେ। ନାରଦ ଋଷିଙ୍କ ଠାରୁ କଥାକୁ ଶୁଣିଲେ, ବ୍ରତକୁ ସମ୍ପୂର୍ଣ୍ଣ କରି ଦକ୍ଷିଣାକୁ ଦେଲେ। ଦକ୍ଷିଣା ପାଇଣ ନାରଦ ବିଜେ କରିଲେ, ଏ ବିଧିରେ ନର ନାରୀ ଲକ୍ଷ୍ମୀ ବ୍ରତ କଲେ। ଯେଉଁ ନର ନାରୀ ବ୍ରତକୁ କରନ୍ତି, ତାଙ୍କ କାନ୍ଧରୁ ଲକ୍ଷ୍ମୀ କେବେ ନ ଛାଡ଼ନ୍ତି। ଏଣୁ ମହାଲକ୍ଷ୍ମୀ ପାଦେ ଥାଉ ମୋର ମତି, ସଦା ଜୟେ ସମ୍ପୂର୍ଣ୍ଣେ ସୁଦଶା ବ୍ରତଟି। ଶ୍ରୀ ସୁଦଶା ବ୍ରତ ସମ୍ପୂର୍ଣ୍ଣ।